ମାଉସୀ ମାଉସୀ କିଏ କାହା ପୁଛ? ମାଉସୀ ମୁଁ ମିଡିଆଟା ଧରାଳି ଧର। ତମେ ବା କହୁଥିଲ ତମ ପୁଅ ପାଇଁ ପ୍ରସ୍ତାବ ଦରକାର, ମୁଁ ପ୍ରସ୍ତାବ ନେଇକି ଆସିଛି। ହଉ ସେଇଠି ବସ, ମୁଁ ବୋଉକୁ ଡାକି ଦିଏ। ବୋଉ, ମଝିଆତି ଆସିଛନ୍ତି। ହଁ ହଁ ସେଇଠି ବସନ୍ତୁ। କାହା ପାଇଁ ଦରକାର ଝିଅ କୁହ? ମୋ ସାନ ପୁଅ ପାଇଁ। ନା ପୁଅ କଣ କରୁଛି ମାଉସୀ? ସାନ ପୁଅ ଦୋକାନ କରୁଛି ଗାଁର, ମାସକୁ 40-50 କମାଉଛି। ଆଉ ମାଉସୀ ଦୋକାନ କରିଛି, ତୁମର ଟାଇଟେଲ କଣ ମାଉସୀ? ଆମର ବ୍ରାହ୍ମଣ ଘର, ଗୋଟେ ଭଲ ଝିଅଟା ଦେଖିବ। ତାହେଲେ ମାଉସୀ ତୁମର ବ୍ରାହ୍ମଣ ଘର। ଆଉ ବ୍ରାହ୍ମଣ ଘର ବର୍ତ୍ତମାନ ତ ମାଉସୀ ଜାଣୁଥିବ ଝିଅ ବହୁତ ମିଳିବା ଭାରି କଷ୍ଟ। ତଥାପି ତୁମ ପୁଅ ତ କହୁଛ ଦୋକାନ କରୁଛି, ପସନ୍ଦ କରିବେ କି ନାହିଁ ମୋତେ ବି ଲାଗୁନି। ହଉ ତଥାପି 4-5ଟା ଝିଅ ମୋ ହାତରେ ଅଛନ୍ତି। ଆଉ ମୁଁ ଆଉ 2-4 ଦିନ ପରେ ଆସେ ଫଟୋ ନେଇକି। ମୁଁ ଯଦି ସେମାନେ ଝିଅ ଘର ରାଜି ହେଇଯାଆନ୍ତି ଦୋକାନ ପାଇଁ, ତାହେଲେ ମୁଁ ଆସିକି ତୁମକୁ ଫଟୋ ଦେଖେଇବି ମାଉସୀ, ବୁଝିପାରିଲ? ମୁଁ ଯାଉଛି ତାହେଲେ ଏବେ ମାଉସୀ। ହଉ ତାହେଲେ ଆସ, ଫଟୋ 4-5ଟା ମନରେ କରିକି ଆଣିଥିବ। ମାଉସୀ ଆଉ କହିଥିଲ ଫଟୋ ନେଇକି ଆସିବା କଥା, ଆଉ ଆସିଛି ଫଟୋ ନେଇକି। ଆଉ ଦେଖିଦିଅ। ଫଟୋ କଣ ଆଣିଛ ଦେଖନି। ହଁ ମାଉସୀ, ଏ ମୋବାଇଲରେ ତ ସବୁ ଅଛି। ଆଉ ବର୍ତ୍ତମାନ ତ ମୋବାଇଲ ଯୁଗ ହେଲା, ସେତେବେଳେ ଆଉ ହାତାହାତି ଥିଲା। ଏଇ ମୋବାଇଲରେ 4ଟା ଫଟୋ ଅଛି। ଏଇ ଦେଖ 4ଟା ଫଟୋ। ହଉ ଦେଖୁନୁ। ଦେଖନି ଏଇ ଝିଅଟା। ହଁ ଏଇଟା ଭଲ ଦେଖାଯାଉଛି, ଟିକେ ଶ୍ୟାମଳ ଭଲ ହେଇଯାଉଛି। ଏଇଟା ଦେଖ ଭଲ ଦେଖାଯାଉଛି। ଏଇଟା ଭଲ ଦେଖାଯାଉଛି। ଏଇ ଝିଅଟା ଫାଇନାଲ ହେଇଗଲା, ଏଇଟା ନିଅ। ଏଇ ଯୋଉ ଫଟୋଟା ପସନ୍ଦ ତୁମେ ମାଉସୀ କରିନ ନା? ଆଉ ଇଏ ଯୋଉ ତା ବାପା ଡିମାଣ୍ଡ କରିଛି କଣ କି, ୟାର 3ଟା ଝିଅ, ବଡ ଝିଅ, ମଝିଆ ଝିଅ, ସାନ ଝିଅ। ବଡ ମଝିଆ 2ଟା ବାହାଘର ହେଇଯାଇଛି, ସାନ ଝିଅଟା ଖାଲି ବାକି ଅଛି। ଆଉ ବଡ ମଝିଆ ଝିଅ ଯେତେବେଳେ ବାହାଘର କରିଥିଲା, ସେ 3 ଲକ୍ଷ ଟଙ୍କା ପୁଅ ଘର ଦେଇଥିଲେ। ପୁଅ ଘର ଦେଇକି ତାକୁ ବାହାଘର କରିଥିଲେ, ଯେହେତୁ ତା ବାପା ଯିଏ ଫଳ ଦୋକାନଟେ କରିଛି। ଆଉ ଇଏ ସାନ ଝିଅ ଟିକେ ଭଲ ଦେଖତେ ତାଙ୍କ ଅପେକ୍ଷା। ୟାକୁ ତା ବାପା କହିଛି କଣ କି, ଯିଏ ବାହା ହବ 4 ଲକ୍ଷ ଟଙ୍କା ଦବ। ଆଉ ମନ୍ଦିର ବାହାଘର କରିବ, ଆସବାବପତ୍ର କିଛି ସେ ଦବନି। ସବୁ ତୁମେ ଖାଲି ଶାଢ଼ୀଟେ ପିନ୍ଧେଇକି ନେଇକି ଆସିବ। ତୁମେ ଯଦି ରାଜି, ତାହେଲେ ମୁଁ ଯାଇକି ତା ବାପାଙ୍କୁ କହିମି। ଯଦି ନ ରାଜି ମତେ ମନା କର, ବୁଝିପାରିଲ? ହଉ ନହେଲେ ଯୁଗ ତ ଚେଞ୍ଜ ହେଇଗଲାଣି, ଝିଅ ତ ବ୍ରାହ୍ମଣ ଝିଅ ମିଳୁନି। ଆମେ ନହେଲେ ପଇସା ଦେଇକି 4 ଲକ୍ଷ ଟଙ୍କା ଝିଅକୁ ନେଇ ଆସିମୁ। ଆଉ ପାଣି ଫାଣି କଣ ଦିଅନି ପିଇବା ଆଗେ। ଉଫ ମାଲୋ। ହଁ ପାଣି ନିଅ। କଣ ହେଇଛି, ଏତେ ବ୍ୟସ୍ତ ଜଣା ପଡୁଛ? ହଉ ରୁହ, ମୁଁ ପାଣି ଟିକେ ପିଇଦିଏ ଆଗେ ମାଉସୀ, ରୁହ। ଓହୋ ମାଲୋ। ମାଉସୀ କଣ କହିମି, ସେ ଝିଅ ଆଉ ନାହିଁ। ସେ ଝିଅ ଗୋଟେ ଟେଣ୍ଟ ବାଲାକୁ ନେଇକି ପଳେଇଛି। ଯୁଗ ଆସିକି ଏମିତି ପହଞ୍ଚିଲା। ଏ ବାହାଘରଟେ ଭାବିଥିଲି କରିଥିଲେ ମୁଁ 2 ପଇସା ପାଇଥାନ୍ତି। ମୋ ଘର ଇଚ୍ଛା ଥିଲା, ଝିଅ ଘର ବି ଇଚ୍ଛା ଥିଲା। ଆଉ ଯୁଗ ତ ଚେଞ୍ଜ ହେଲା, ମୁଁ ଭାବୁଛି ଆଉ ମଧ୍ୟସ୍ଥି କାମ ଆଜିଠୁ ଛାଡ଼ିଦେମି। ଆଉ ବ୍ରାହ୍ମଣ ଝିଅ ଆଉ ଏଇ ଦୁନିଆର ମିଳିବେନି। ମୋର ଆଜିଠୁ ଆଉ ମଧ୍ୟସ୍ଥି କାମ ଛାଡ଼ିଦେମି, ସରିଗଲା ମୋର। ହଉ ବାବା, ତମର ଭୁଲ ନାହିଁ କି ସେ ଝିଅର ବାପା ମାଙ୍କର ଭୁଲ ନାହିଁ, ଭୁଲ ସେ ଝିଅର। ସେଇଥିପାଇଁ ବ୍ରାହ୍ମଣର ଝିଅ ମିଳୁନାହାନ୍ତି। ହଉ ବାବା ତମେ ଯାଅ, ମୋ ପୁଅର ଭାଗ୍ୟ ଯାହା ଥିବ ହବ। ଆଉ ହଉ ମାଉସୀ ମୁଁ ଯାଉଛି, ଭାବିଥିଲି 2 ପଇସା କରିଥାନ୍ତି। ଉଫ୍ ଯାଉଛି, ମଧ୍ୟସ୍ଥି ଆଉ କରିବିନି। ମୋର ମଧ୍ୟସ୍ଥି ଯୁଗ ଶେଷ। ଯାଉଛି ଲୋ ମା।